ବନ୍ଧୁ କ'ଣ କେବଳ ତିନିଦିନ ବେଲପତ୍ର ଖାଇବାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୂଳରୁ ଶେଷ କରିଦେବ ବାର ପ୍ରକାର ଗମ୍ଭୀର ରୋଗ। ତେବେ ଚାଲନ୍ତୁ ଜାଣିବା ବେଲପତ୍ରର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧାର୍ମିକ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣିଛନ୍ତି ବେଲଗଛ କେତେ ପୂଜନୀୟ ଅଟେ। ଆୟୁର୍ବେଦିକ ଦୃଷ୍ଟିକୋଣରୁ ମଧ୍ୟ ଏହା ସେତିକି ଅଧିକ ଲାଭଦାୟକ ଅଟେ। ବିଶ୍ୱାସ କରି କେବଳ କିଛି ଦିନ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ କେତେ ଫାଇଦା ପହଞ୍ଚାଇବ ଏହି ବେଲପତ୍ର। ବେଲପତ୍ରର ଫାଇଦା ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି। ଯଦି ଆପଣଙ୍କର ଘରେ ବେଲଗଛ ନାହିଁ, ତେବେ ନିହାତି ଗୋଟିଏ ବେଲଗଛ ଘରେ ଲଗାନ୍ତୁ। ବର୍ଷା ଦିନମାନଙ୍କରେ ବା ଶ୍ରାବଣ ମାସରେ ଘରେ ବେଲଗଛ ଲଗାନ୍ତୁ, ଦେଖିବେ ଏହା ନିହାତି ବଞ୍ଚିବ ଏବଂ ଆପଣଙ୍କୁ ଅନେକ ପ୍ରକାରର ଫାଇଦା ପହଞ୍ଚାଇବ। ଆମେ ଏହାକୁ ଧାର୍ମିକ ଦୃଷ୍ଟିରୁ ପୂଜା କରିବା ସହିତ ସ୍ୱାସ୍ଥ୍ୟଗତ ଫାଇଦା ପାଇବା ପାଇଁ ଏହାର ପତ୍ର ଏବଂ ଫଳ ମଧ୍ୟ ସେବନ କରିଥାଉ। ଏହି ତ୍ରିଶାଖା ବେଲପତ୍ରରୁ ହିଁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଫାଇଦା ପହଞ୍ଚାଇଥାଏ। ଏହାକୁ ଯଦି ଆପଣ ଚୋବେଇ ଖାଇବେ, ତେବେ ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ଶରୀରରୁ ମୂଳରୁ ଶେଷ ହୋଇଯିବ। ସକାଳୁ ସକାଳୁ ଖାଲି ପେଟରେ ଆପଣ ବେଲପତ୍ର ନିଅନ୍ତୁ ଏବଂ ଏହାକୁ ଧୋଇ ଆପଣ ଚୋବେଇ ଖାଇ ନିଅନ୍ତୁ। ତାପରେ ଆପଣ ପାଣିରେ ସେବନ କରିପାରିବେ। ଅନେକ ଲୋକ କହିଥାନ୍ତି ଆମେ ପ୍ରତ୍ୟେକ ଦିନ ବେଲପତ୍ରର ସେବନ କରିଥାଉ, ହେଲେ ଆମକୁ ଏଥିରୁ କିଛି ବି ଫାଇଦା ମିଳିନଥାଏ। ମନେ ରଖନ୍ତୁ, ଏହାକୁ ସେବନ କରିବାର କିଛି ବିଧି ଏବଂ ସମୟ ଥାଏ। ଏମିତି ହିଁ ଆପଣ ଏହାକୁ ଖାଇଲେ ଆପଣଙ୍କୁ ଏଥିରୁ କିଛି ଫାଇଦା ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଭିଡ଼ିଓକୁ ଆଦମ ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓରେ ଆପଣଙ୍କୁ ମୁଁ ବେଲପତ୍ରର ସେବନ କରିବାର ସଠିକ୍ ଉପାୟ ଏବଂ ବିଧି ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝାଇବି ଏବଂ ଏହା ମଧ୍ୟ କହିବି ଏହାର ସେବନ ଆପଣ କିପରି କରିବେ। ବେଲପତ୍ରର ଚମତ୍କାରୀ ଫାଇଦା ବିଷୟରେ ଆଗରୁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଅଛି, ଆପଣ ଚାହିଁଲେ ସେହି ଭିଡ଼ିଓଗୁଡ଼ିକ ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା ବେଲପତ୍ରର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ। ସର୍ବପ୍ରଥମେ, ଯଦି ଆପଣଙ୍କୁ ଏସିଡ଼ିଟି ବା କବଚ ଭଳି ସମସ୍ୟା ପେଟରେ ରହୁଅଛି, ପେଟରେ କଷ୍ଟ ରହୁଅଛି, ତେବେ ଆପଣ ଏହାର ପତ୍ର ସେବନ କରିପାରିବେ। ବେଲଗଛର 4-5 ପତ୍ର ନିଅନ୍ତୁ ଏବଂ ସକାଳୁ ଖାଲି ପେଟରେ 2-3 ଦିନ ଖାଆନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଏସିଡ଼ିଟି ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ, ପେଟର କଷ୍ଟ ମଧ୍ୟ ଶେଷ ହୋଇଯିବ। ଆପଣ ଏହାର ପ୍ରୟୋଗ ନିହାତି ଥରେ କରିକି ଦେଖନ୍ତୁ। ବନ୍ଧୁଗଣ, ମହୁମାଛି ଯଦି ଆପଣଙ୍କୁ କାମୁଡ଼ି ଦିଏ, ତେବେ ଆପଣଙ୍କର ସ୍କିନ୍ରେ ଜ୍ୱଳନ ହୋଇଥାଏ। ଯେଉଁ ଜାଗାରେ ମହୁମାଛି କାମୁଡ଼େ ସେହି ଜାଗା ଫଳି ଯାଇଥାଏ ଏବଂ ବହୁତ ଅଧିକ ଯନ୍ତ୍ରଣା ମଧ୍ୟ ହୋଇଥାଏ। ସେଥିପାଇଁ ଆପଣ ଅଳ୍ପ ବେଲପତ୍ରକୁ ନେଇ ତାହାକୁ ପ୍ରଥମେ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ତାହାକୁ ଚିପୁଡ଼ି ତାହାର ରସ ବାହାର କରି ନିଅନ୍ତୁ। ଏବେ ଆପଣଙ୍କୁ ଯେଉଁ ଜାଗାରେ ମହୁମାଛି କାମୁଡ଼ି ଅଛି, ସେହି ଜାଗାରେ ଏହି ବେଲପତ୍ର ରସକୁ ନେଇ ଲଗାଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଏହାଛଡ଼ା ଯେଉଁମାନେ ହାର୍ଟ ପେସେଣ୍ଟ ଅଟନ୍ତି ବା ଯେଉଁମାନଙ୍କୁ ହାର୍ଟ ଆଟାକ୍ ଭଳି ବା ବିପି ଭଳି ସମସ୍ୟା ରହୁଅଛି, ସେମାନଙ୍କ ପାଇଁ ବେଲପତ୍ର କୌଣସି ବରଦାନଠୁ କମ୍ ନୁହେଁ। ଏମିତି ଲୋକମାନେ ବେଲପତ୍ରର କାଢ଼ା ବନେଇ ସେବନ କରନ୍ତୁ, ଦେଖିବେ ହୃଦୟଜନିତ ସମସ୍ତ ସମସ୍ୟା ଠିକ୍ ହୋଇଯିବ ଏବଂ ଏହା ସହିତ ଏହା ଆପଣଙ୍କର ହାର୍ଟକୁ ଶକ୍ତିଶାଳୀ ବା ମଜବୁତ କରିଥାଏ, ଫଳରେ ହାର୍ଟ ଆଟାକ୍ ହେବାର ଡର ରହିନଥାଏ। ବନ୍ଧୁଗଣ, ଗ୍ରୀଷ୍ମ ଋତୁରେ ପ୍ରାୟତଃ ଅନେକ ଲୋକଙ୍କର ପେଟ ଗରମ ରହିଥାଏ, ସେହି କାରଣରୁ ପାଟିରେ ସିତୁଣିଆ ବା ମାଉଥ୍ ଅଲସର ଭଳି ସମସ୍ୟା ଅନେକ ଲୋକଙ୍କ ଭିତରେ ଦେଖିବାକୁ ମିଳିଥାଏ। ପାଟିରେ ଯଦି ଆପଣଙ୍କର ସିତୁଣିଆ ଭଳି ସମସ୍ୟା ରହୁଅଛି, ତେବେ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 2-3 ବେଲପତ୍ରକୁ ଚୋବେଇ ଖାଇ ନିଅନ୍ତୁ ଏବଂ ତାପରେ ଆପଣ 1 ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଏହି ପ୍ରକ୍ରିୟା ଆପଣ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ସିତୁଣିଆ ବା ମାଉଥ୍ ଅଲସର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ଶ୍ୱାସ ବା ଆସ୍ତମା ରୋଗୀମାନଙ୍କ ପାଇଁ ବେଲପତ୍ରର ରସ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ଅଳ୍ପ ବେଲପତ୍ର ନିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦେଇ ତାହାକୁ ବାଟି ଦିଅନ୍ତୁ। ଏବେ ଆପଣ ସେହି ରସକୁ ଛାଣି ନିଅନ୍ତୁ ଏବଂ ତାହାର ସେବନ କରନ୍ତୁ। ଶ୍ୱାସ ବା ଆସ୍ତମା ଭଳି ରୋଗୀମାନଙ୍କ ପାଇଁ ଏହା ଲାଭକାରୀ ହୋଇଥାଏ। ବନ୍ଧୁଗଣ, ବେଲପତ୍ର ରସରେ ଯଦି ଆପଣ ମହୁ ମିଶାଇ ସେବନ କରିବେ, ତେବେ ପିଲାଠୁ ବୁଢ଼ା କାହାକୁ ବି ଥଣ୍ଡା ବା କୋଲ୍ଡ ଭଳି ସମସ୍ୟା ହୋଇଥାଉ ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ।
ଦିନକୁ 3-4 ଚାମଚ ଆପଣ ଏହି ଉପାୟରେ ବେଲପତ୍ର ରସର ସେବନ କରନ୍ତୁ। 3-4 ଦିନ ଏହି ପ୍ରୟୋଗ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଆପଣଙ୍କର ଥଣ୍ଡା ବା କୋଲ୍ଡ ଭଳି ସମସ୍ୟା ବିନା ଔଷଧରେ ଠିକ୍ ହୋଇଯିବ। ବେଲଗଛର ପତ୍ର କେଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ୁ ଅଛି, କେଶ ଯଦି ପତଳା ହୋଇଗଲାଣି, କେଶ ଯଦି ଦୁଇ ମୁହିଁ ହୋଇଗଲାଣି ବା ସମୟ ପୂର୍ବରୁ ଧଳା ହୋଇଗଲାଣି, କେଶରେ ରୂପି ଭଳି ସମସ୍ୟା ଯଦି ରହୁଅଛି, ତେବେ ଆପଣ ବେଲପତ୍ରର ପ୍ରୟୋଗ କରି ଏହି ସମସ୍ତ ସମସ୍ୟାକୁ ଠିକ୍ କରିପାରିବେ। ସେଥିପାଇଁ ଆପଣ ଆମ୍ଲା ପାଉଡର ନିଅନ୍ତୁ, ଶିଖାକେଇ ପାଉଡର ନିଅନ୍ତୁ ଏବଂ ରିଠା ପାଉଡର ସମାନ ମାତ୍ରାରେ ନିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ରାତିରେ କୌଣସି ମାଟିପାତ୍ରରେ ଭେଦେଇ 7-8 ଘଣ୍ଟା ରଖିଦିଅନ୍ତୁ। ସକାଳେ ଆପଣ 6-7 ବେଲପତ୍ର ନିଅନ୍ତୁ ଏବଂ ତାହାକୁ ଅଳ୍ପ ପାଣି ଦେଇ ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ପୂର୍ବରୁ ଭେଦେଇ ରଖିଥିବା ସମସ୍ତ ସାମଗ୍ରୀରେ ଏହି ବେଲପତ୍ର ପେଷ୍ଟକୁ ମିଶାଇ ଦିଅନ୍ତୁ ବା ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ସେହି ପେଷ୍ଟକୁ ନେଇ ଆପଣଙ୍କର କେଶରେ ଲଗାନ୍ତୁ ଏବଂ 3-4 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ କୌଣସି ଆୟୁର୍ବେଦିକ ସାମ୍ପୋ ସହାୟତାରେ ଆପଣଙ୍କର କେଶକୁ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର କେଶ ଜନିତ ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆପଣ ଏହି ପ୍ରୟୋଗ 3-4 ସପ୍ତାହ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର କେଶ ସାଇନିଂ କରିବାକୁ ଲାଗିବ। ଏବେ ଜାଣିବା ଆପଣ ବେଲପତ୍ରର କିପରି ପ୍ରୟୋଗ କରିବେ। ସେଥିପାଇଁ ପ୍ରଥମେ ଆପଣ ବେଲପତ୍ର ତୋଳି ଆଣନ୍ତୁ। ହେଲେ ବେଲପତ୍ର ତୋଳିବାର କିଛି ନିୟମ ଥାଏ, ଯେମିତିକି ବେଲପତ୍ରକୁ ପୂର୍ଣ୍ଣିମା, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅଷ୍ଟମୀ, ଅମାବାସ୍ୟା, ସୋମବାର ଆଦିରେ ତୋଳିବା କଥା ନୁହଁ। ଆପଣ ଯେବେ ବି ଏହାର ପ୍ରୟୋଗ କରିବେ, ତେବେ ଏହି ଦିନମାନଙ୍କର ଗୋଟିଏ ଦିନ ଆଗରୁ ଆପଣ ଏହାକୁ ତୋଳି ଆଣନ୍ତୁ। ଏହା ଛଡ଼ା ଦ୍ୱିପ୍ରହର 12 ପରେ ଆପଣ ବେଲପତ୍ର ତୋଳନ୍ତୁ ନାହିଁ, ଏମିତି କିଛି ନିୟମ ଅଛି। ସେଥିପାଇଁ ଏହିସବୁ ନିୟମକୁ ଧ୍ୟାନରେ ରଖି ଆପଣ ବେଲପତ୍ର ତୋଳନ୍ତୁ। ଆପଣ ଏହାକୁ ତୋଳି ଫ୍ରିଜରେ ରଖିପାରିବେ ଏବଂ 2-3 ଦିନ ଏହାର ପ୍ରୟୋଗ କରିପାରିବେ, କୌଣସି ସମସ୍ୟା ହେବ ନାହିଁ। ପ୍ରଥମେ ଆପଣ ବେଲପତ୍ର କିଛି ତୋଳି ଆଣନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ। ତାପରେ ଆପଣ ନିଜ ଘରେ ଥିବା ଶିବ ଠାକୁରଙ୍କୁ ଏହା ଅର୍ପଣ କରନ୍ତୁ ବା ପୂଜା କରନ୍ତୁ। ତାପରେ ଆପଣ ଏହାର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଯଦି ଆପଣ ପୂଜା ନ କରିବେ, ଏହାର ପ୍ରୟୋଗ କରିବାକୁ ଚାହିଁବେ, ତେବେ କରିପାରିବେ। ଛୋଟ କଅଁଳିଆ ବେଲପତ୍ରର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଏବଂ ଏହାର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଆପଣ ପତ୍ର ସବାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣ ବେଲପତ୍ରକୁ ଡେମ୍ଫରୁ ଛିଡ଼େଇ ନିଅନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ପାଣି ଦେଇ ଶିଳପୁଆରେ ହେଉ ବା ଗ୍ରାଇଣ୍ଡିଂ ଜଗ୍ରେ ପକାଇ ଭଲ ଭାବରେ ବାଟି ଦିଅନ୍ତୁ। 15-16 ବେଲପତ୍ର ନେଇ ତାହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏହି ପେଷ୍ଟକୁ ଆଉ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ଏବେ ଆପଣ ଏଥିରେ ଆଉ ଅଳ୍ପ ପାଣି ମିଶାଇ ପାରିବେ। ଏବେ ଆପଣ ଏହାକୁ ଛାଣି ଏହାର ସେବନ କରିପାରିବେ। ଏବେ ଜାଣିନିଅନ୍ତୁ ବେଲପତ୍ର ସେବନ କରିବାର ଆଉ ଏକ ଉପାୟ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ 1 ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆପଣ ଏଥିରେ 10-15 ପତ୍ରକୁ ଛିଡ଼େଇ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ବଏଲ କରନ୍ତୁ। ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ବଏଲ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି 1/2 ଗ୍ଲାସ୍ ହୋଇଯିବ। ପାଣି 1/2 ଗ୍ଲାସ୍ ହୋଇଗଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ 1 କପ୍କୁ ଛାଣି ନିଅନ୍ତୁ। ଏବେ ଆପଣ ଏହି ପାଣିକୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। 3 ଦିନ ଆପଣ ଏହାର ସେବନ କରନ୍ତୁ, ହେଲେ ମନେ ରଖନ୍ତୁ କଣ୍ଟିନ୍ୟୁ ଏହାର ସେବନ କରିବେ ନାହିଁ। ସପ୍ତାହରେ କେବଳ 2-3 ଥର ଆପଣ ଏହାର ସେବନ କରନ୍ତୁ। ତେବେ ଏହି 2 ଉପାୟରେ ଆପଣ ବେଲପତ୍ରର ସେବନ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଗ୍ୟାସ, ଏସିଡ଼ିଟି, ହାର୍ଟ ଆଟାକ୍, ମାଉଥ୍ ଅଲସର୍, ପେଟରେ କଷ୍ଟ, ପେଟ ଯଦି ଫୁଲିକି ରହୁଅଛି, ତେବେ ଆପଣ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।